ପ୍ରଚଣ୍ଡ ଭୋଟ୍ରେ ବିଜୟୀ ହେବା ପରେ ବଡ଼ବିଲ୍ ପୌରପାଳିକାର ପୌରାଧ୍ୟକ୍ଷ ଭାବରେ ବୁଧବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀ ଲକ୍ଷ୍ମଣ ମହାନ୍ତ। ଏହା ସହିତ 15 ଜଣ କାଉନ୍ସିଲର ମଧ୍ୟ ନିଜର ଦାୟିତ୍ୱ ନେଇଛନ୍ତି। ପ୍ରାୟ ସକାଳ 11:30 ସମୟରେ ସମର୍ଥକଙ୍କ ସହ ଶ୍ରୀ ମହାନ୍ତ ବଡ଼ବିଲ୍ ପୌର କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ସେ ପୌର କାର୍ଯ୍ୟାଳୟକୁ ପହଞ୍ଚିବା ପରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ 15 ଜଣ ୱାର୍ଡ କାଉନ୍ସିଲର ଓ ପୌର ନିର୍ବାହୀ ଅଧିକାରୀଙ୍କ ସମେତ ଅନ୍ୟ ଅଧିକାରୀ ଓ କର୍ମଚାରୀମାନେ ତାଙ୍କୁ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହାପରେ ନିଜ ନିଜର ପରିଚୟ ପ୍ରଦାନ କରି ବଡ଼ବିଲ୍ର ବିକାଶ କିପରି ହେବ ସେ ନେଇ ନିଜ ନିଜର ପ୍ରତିକ୍ରିୟା ରଖିଥିଲେ। ପରିଶେଷରେ ନବନିର୍ବାଚିତ ପୌରାଧ୍ୟକ୍ଷ ଶ୍ରୀ ଲକ୍ଷ୍ମଣ ମହାନ୍ତ ଉପସ୍ଥିତ କାଉନ୍ସିଲରଙ୍କ ଉଦ୍ଦେଶ୍ୟରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ମ୍ୟୁନିସିପାଲିଟି ପହଞ୍ଚିଲା ପରେ କେଉଁ ପାର୍ଟି ପଲିଟିକ୍ସ ହୁଏନି, ଚେୟାରମ୍ୟାନ୍ର ଦାୟିତ୍ୱ ଅଛି, କାଉନ୍ସିଲର୍ମାନଙ୍କ ଦାୟିତ୍ୱ ଅଛି, ସମସ୍ତେ ଏକଜୁଟ ହୋଇକରି ଆମ ବଡ଼ବିଲକୁ ବିକାଶ କରିବା, ଏହି ଚିନ୍ତାଧାରା ଆମ ସମସ୍ତଙ୍କୁ ରହିବା କଥା। ପ୍ରଥମେ ପୌରପାଳିକା ଯେଉଁ ଆମ ଏକଜୁଟି ଅଫିସର ବଡ଼ବିଲ୍ ମ୍ୟୁନିସିପାଲିଟିରେ ସବୁ ସାହାଯ୍ୟ ସହଯୋଗ ତାଙ୍କୁ ଦେବାକୁ ଆମ କାଉନ୍ସିଲ୍କୁ ଦରକାର, କାହିଁକିନା ଅଫିସର ନା ହେଲେ କାମ ବହୁତ ଏଡ଼େଇ ଯାଏ। ଏଥିପାଇଁ ଆମେ ଧନ୍ୟବାଦ ଦେବା ଆମ ଗହଣରେ ପଣ୍ଡା ସାର୍ ଅଛନ୍ତି, ବହୁତ କାମିକିଆ ଅଛନ୍ତି। ବଡ଼ବିଲେ ଆମେ କାଉନ୍ସିଲ୍ 8 ବର୍ଷ ପରେ ଏବେ ଆସିଛୁ, ସାର୍ ଆସିଛନ୍ତି, ବଡ଼ବିଲେ ବହୁତ କିଛି କାମ ଚାଲିଛି, କାମ କାଉନ୍ସିଲ୍ ନଥିଲେ କାମ ହୁଏ ନାହିଁ। ଏବେ ବର୍ତ୍ତମାନ ଆମର କାଉନ୍ସିଲ୍କୁ ଆମେ ଜିତିକରି ଆସିଛୁ, ଆମେ ନିଶ୍ଚୟ ସାର୍ଙ୍କୁ ସପୋର୍ଟ ଦରକାର, ଭଲ ସାର୍ ବଡ଼ବିଲର ସମସ୍ତଙ୍କର ପବ୍ଲିକର ସପୋର୍ଟ ଦରକାର, ତାପରେ ତେବେ ଯାଇକି ଆମେ ବଡ଼ବିଲର ବିକାଶ କରିବା। ସାଙ୍ଗରେ ଆମ ଏରିଆରେ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କୁ ଆମ କାଉନ୍ସିଲ୍କୁ ଟିକେ ତାଙ୍କ ତରଫରୁ ଆମକୁ ସପୋର୍ଟ ଦରକାର, କାହିଁକି ଯେଉଁ ଏରିଆରେ ଯେଉଁମାନେ କାମ କରିବେ ଦେଖିବେ ଟିକେ ମିଡ଼ିଆ ମାଧ୍ୟମରେ, ଯେଉଁଠି ଭୁଲ ଥିବେ ନିଶ୍ଚୟ ଆମର କାଉନ୍ସିଲ୍କୁ ଜଣାଇବେ, ଆମେ କାଉନ୍ସିଲ୍ ତରଫରୁ ଆମେ ତାକୁ ସୁଧାରିମୁ। ସାର୍ ଆମ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେ ବି ସାର୍ ବୁଲିବେ ୱାର୍ଡ଼ରେ ଟିକେ ଦେଖିବେ, ଯଦି କେଉଁଠି ଟିକେ ଅନ୍ୟାୟ କରୁଛନ୍ତି ତ ତୁରନ୍ତ ତା ବିଷୟରେ ଇଏରେ ଆକ୍ସନ୍ ଅଫିସର ସାର୍ ନେବେ, କାଉନ୍ସିଲ୍ ଆପଣଙ୍କୁ ଫୁଲ୍ ସପୋର୍ଟ କରିବ। ଏଥିପାଇଁ ପ୍ରଥମେ ମୁଁ ବଡ଼ବିଲ୍ବାସୀ ତରଫରୁ ଆମ କାଉନ୍ସିଲ୍ ତରଫରୁ ମୁଁ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା, କାହିଁକି ଟୋଟାଲ୍ ଟିମ୍ ଆମକୁ ଜିତେଇକରି ପଠାଇଛନ୍ତି, ତାଙ୍କ ଆଦେଶରେ ଯେଉଁ କାମ ଅଛି ତାଙ୍କର ଯେଉଁ ବିଜେଡ଼ି ଜନତା ଦଳ କାମ ନବୀନ ବାବୁଙ୍କର ତାଙ୍କର କାମକୁ ହାର ହାଟିଂ ପଚା ଏରିଆକୁ ଆମେ ପହଞ୍ଚାଇବା, ଲୋକମାନେ କେତେ ସୁବିଧା ପାଇବେ ତା ଚିନ୍ତା କରିବା। ଅପରାହ୍ନରେ ପୌରାଧ୍ୟକ୍ଷ ଶ୍ରୀ ମହାନ୍ତ ନିଜ ସମର୍ଥକ ଓ 12 ଜଣ ଦଳୀୟ କାଉନ୍ସିଲରଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଶ୍ରୀ ଲକ୍ଷ୍ମଣ ମହାନ୍ତ ଶାସକ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇ ବିଜେପି ପ୍ରାର୍ଥୀ ତଥା ବଡ଼ବିଲ୍ର ପୂର୍ବତନ ନଗରପାଳ ଶ୍ରୀ ଦିଲୀପ ମିଶ୍ରଙ୍କଠାରୁ 8605 ଅଧିକ ଭୋଟ୍ ପାଇ ପୌରାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଶ୍ରୀ ଲକ୍ଷ୍ମଣ ମହାନ୍ତଙ୍କ ଯୁବ ନେତୃତ୍ୱ ଉପରେ ପ୍ରବଳ ଆସ୍ଥା ରଖିଛନ୍ତି ବିଭିନ୍ନ ସମସ୍ୟା ଜର୍ଜରିତ ଏହି ପ୍ରତ୍ୟକ୍ଷ ଖଣି ପ୍ରଭାବିତ ସହରବାସୀ। ଆଗକୁ ସେ ଜନତାଙ୍କ ସମସ୍ୟାକୁ ବୁଝି ବଡ଼ବିଲ୍ ସହରର ଉନ୍ନତି ଦିଗରେ ସମୟ ଦେବେ ବୋଲି ଜନସାଧାରଣ ଆଶା ବାନ୍ଧି ରହିଛନ୍ତି। କେନ୍ଦୁଝର ବଡ଼ବିଲ୍ରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।